ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ଘର ମୁଁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତି ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଠାନେ ଚୋରି ଡକାୟତ କରୁଥିବାର ଜ୍ଞାନ ପୋଲିସ ହାତେ ଧରା ପଡ଼ିଛନ୍। କାଣା କାଣା ଚୋରି କରିଛନ୍ ଆରୁ ତାଙ୍କର ଠାନୁ କାଁ କାଣା ବାହାରିଛି ଆର୍ କାଁ କାଣା ଜପ୍ତି କରାଯାଇଛି ସେ ବାବଦେ ବରଗଡ଼ ଏସ୍ପି ପ୍ରହଲ୍ଲାଦ ସହାଇ ମୀନା ପ୍ରେସ୍ ମିଟ୍ରେ ଯାହା କହିଛନ୍ ସିଧା ସିଧା ଶୁନମା ଆର୍ ଜାନମା ଆସୁନ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ସେଟା ବି ନାଇଁ କରବା ତେ କାଣା କହୁଛନ୍ କି ଚୋର ଗ୍ୟାଙ୍ଗ ଧରା ପଡ଼ିଛନ୍ତି, କେମିତି ଥିଲା ଷ୍ଟିଂ ଅପରେସନ, କ'ଣ କ'ଣ ଧରାହେଇଛି, ଯେଉଁ ଚୋରମାନେ ଧରା ପଡ଼ିଛନ୍ତି ସେମାନେ ବାସ୍ତବରେ ଜିଲ୍ଲା ସ୍ତରରେ ମାନେ ଚୋରି କରୁଥିଲେ ନା ରାଜ୍ୟ ସ୍ତରରେ କରୁଥିଲେ ନା ରାଜ୍ୟ ବାହାରେ କରୁଥିଲେ, କ'ଣ କ'ଣ କହିବେ? ଆମର ବରଗଡ଼ ଟାଉନ୍ ଥାନା ଆମର ଏ ଯେ 6 ଜଣ ବର୍ଗଲର ଧରାହେଇଛି ସେ ଆମର ବରଗଡ଼ ଟାଉନ୍ ଥାନା ସଦର ଥାନା ତବିରା ଆଉ ରୁରାଲ ଥାନାରେ ତାଙ୍କ ନାଁରେ କେସ୍ ଅଛି। ଏବେ ଏବେ ସୁଦ୍ଧା ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି ସେଠି ଜଣାପଡ଼ିଛି 11 କେସ୍ ସେ କରିଛି, 11 ଇଏ ବର୍ଗଲରି କରିଛି ଆଉ ମୋଷ୍ଟ ଅଫ୍ ସେ 11 ବର୍ଗଲରି ଅଛି ସେ ଅପ୍ରେଲ ମଇ ଆଉ ଜୁନ୍ ମାସରେ ହେଇଛି, ଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍ 6 ଜଣ ଆରେଷ୍ଟ ହେଇଛି ଟୋଟାଲ ସବୁ ଆମର ଏଇଠିର ଲୋକ ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 kg 720 gram ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜାଇଛି, 82 grams ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜାଇଛି ଆଉ 1 ମାରୁତି କାର୍ ସିଜାଇଛି, 2 ମୋଟରସାଇକେଲ, 3 ସ୍କୁଟି ଆଉ 2 ଲ୍ୟାପଟପ୍, 2 ଟିଭି, 3 ଟିଭି ହେଇଛି ସିଜ୍ ଆଉ ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତ୍ତବୀରରୁ ଚୋରି ହେଇଥିଲା ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି ଛୋଟ ଆଭୂଷଣ। ତାଙ୍କ ନାଁ ହେଉଛି ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନରେ ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଅମ୍ବାବନା ଏରିଆରେ ଅଛି। ସୋନୁ ସାହୁ ଯେ ଆମର ଟାଉନର ବର୍ଗ ଟାଉନର ଲୋକ ଅଛି। ବିକାଶ ମାତ୍ରୀ ଇଏ ବି ବର୍ଗ ଟାଉନ। ଜି ରବି ପ୍ରସାଦ ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ ଇଏ ଟାଉନ PS ଆଉ ଗୋବିନ୍ଦ ବର୍ମାନ ଏ ବି ଟାଉନ। ମୁଖ୍ୟ ଇଏ ରହୁଛି ୟାଙ୍କ ଗ୍ୟାଙ୍ଗ ଲିଡର ହେଉଛି ଗଙ୍ଗା ହନୁମାନ ହେଉଛି। ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣାପଡ଼ିଛି ୟାଙ୍କୁ ଆମର ରିମାଣ୍ଡର ବି ଆଣିବ ଏବେ ଯାଇ ଯେ ଜଣାପଡ଼ିଛି ଟାଉନ ଥାନା ସଦର ରୁରାଲ ଆଉ ଅତ୍ତାବିରାରେ କେସ୍ ହେଇଯାଇଛି। ନାଇଁ ଆମର 3 ଟିମ୍ କରାହେଇଥିଲା, 3 ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଆଗରୁ 70 gram ସୋନା ଡିସ୍ପୋଜ୍ ଅଫ୍ କରିଛି ଆଉ ତାକୁ ଆମେ ଇଏ କରିକି ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରେକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ। ଇଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି, ଏ ଟୋଟାଲ 7 ଯେ ଧରା ପଡ଼ିଛି ଇଏ ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରି ପାରିବେ। ତାଙ୍କ ଚାଲିଛି ଏବେ ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେବେ ଆମକୁ କ୍ଲୁ ମିଳିଛି ଏବେ ବି ସେ ସବୁ ଆମେ ଭେରିଫାଇ କରୁଛି। କ'ଣ ହେଲା, ହଁ ୟାଙ୍କ ନାଁରେ ଆଗରୁ ବି କେସ୍ ଅଛି, ଆଗରୁ କେସେଜ୍ ଅଛି, ଗୁଡ଼ାଏ କେସେଜ୍ ଅଛି, ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ ସେଟା। ଆମେ କରୁଛି ସେ କେସ୍ରେ ସବୁ ଯେତେ ବି ଆମକୁ କ୍ଲୁ ମିଳୁଛି ଆଗରୁ ବି କୁହାଯାଇଛି, ଯେତେ ବି ଟେକ୍ନିକାଲ କ୍ଲୁ ଅଛି କି ଆମେ ବହୁତ ସୋର୍ସେଜ୍ ଓର୍ସେଜ୍ ବି ଇମ୍ପ୍ଲାଣ୍ଟ କରିଛି, ଆମେ ଚେଷ୍ଟା ଆମେ ଭାବୁଛି କି ଶୀଘ୍ର ଧରା ପଡ଼ିବ। ସାର୍ ଟାଉନରେ ଗତ 3 ମଧ୍ୟରେ ଅତ୍ୟଧିକ ଚୋରି ଡକାୟତି ହେଇଥିଲା, ତ ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବେ କ'ଣ ନୂଆ କିଛି ଟେକ୍ନିକ୍?
नहीं आमर एबे जे आगुरु भी कराई छी कि एबे जदि के बाहर जाऊ छी को सोसाइटी रु तो सोसाइटी रे जे चेयरमैन अछि तांग से मीटिंग भी कराई छी और रेगुलर इंटरवल रे आमर जे मीटिंग हेबो तो कि जदि के लोग बाहर जाऊ छी 2 दिन पई 3 दिन पई तो से हम पुलिस को जणा कि जेबो आमर टीओपी स्टाफ हाउ जे पेट्रोलिंग रहू छी नाइट सिटी हम वाच करिवो तो ए कमी छी शहर मा देली जो सीसीटीवी लागी छी बहुत जगह रे काम कर दोन ताको नै कोन करबे एबे सीसीटीवी आउ भी सीसीटीवी लगा होउछि मेन मेन छोकरा हमर लगाई छि आउ भी सीसीटीवी लगिबो सर मेन जो एते बडो चोर के धरा पले पुलिस को सूत्र ता पुलिस को माने सफलता दे देला नहीं नहीं आमा तो सब बेले जेठी भी यदि किछि घटना होउछि तो आमा सब तार सीसीटीवी जते अछि कि तो टेक्निकल इनपुट अछि कि लोकल जे सोर्सेज अछि सब केस रे आमा ट्राई करू छि ये केस रे आमा ये 7 जना को धरिबा पई सफल लै छि हमर 2टा टीम अछि टाउन थाना रे ऑफिसर भल काम करै छि हमर जादव बाग सुशांत साहू तो तंके टीम भल काम करै छि सीसीटीवी तो काम देउनी बहुत जगह सीसीटीवी नै ए जो रिलायंस जो मॉल अछि सेटा सीसीटीवी नै अम्मा देखो देखो तो मीटिंग भी करी छी सब ज्वेलर्स और बैंक ऑफिशियल संगने जेटी जेटी सीसीटीवी नहीं ताको कोआई छी लगाया भाई और अम्म भी एबे शीघ्र ये शायद जल्दी ही हमरा सब जेते चौक अच्छी ट्रैफिक लाइट और सीसीटीवी लागी जेबो बरकट सर केते घंटा परेशान थिला ओ जो 21 मार्च से हमरा कोर्ट में टाउन धरा लेना बाहर धरा टाउन रे धराई छी मोस्ट ऑफ लोग टाउन रो किछ ट्रैवलिंग करू थिला सेठी रो ताको पुलिस रे केते घंटा परेशान करबो पड़ेला हमर तो परिश्रम तो हो पर बहुत मेहनत भल मेहनत कर टेक्निकल इनपुट का किसी लोग धरा पड़ी और बाकी जो टेक्निकल इनपुट आधार हम ट्रैक करके धरी केस नहीं ये घटना हम जे कही दे आपको लिस्ट देदेव टोटल 26 आइटम लिस्ट अच्छी जे विभिन्न केसेज इनवल्व थी सब थैंक यू जोहार माँ समलई तोर पुओ परजा मान को रखी थी तु समलई माँ माट के विरोध करुवा दलाल तौटर के मझेरे मझेरे दौ थे हनलई जोहार माँ समलई